ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ସକାଳୁ ସକାଳୁ ମୁଁ ଉଠିକି ଗାଧୋଇ ପଡ଼ିଥିଲି ଆଉ ମାଆଙ୍କ ପୂଜାରେ ଲାଗିଯାଇଥିଲି, କାହିଁକି ନା ଆଜି ହେଉଛି ମାଣବସା ଗୁରୁବାର। ପ୍ରତ୍ୟେକ ଦିନ ତ ମୋ ମମି ପୂଜା କରନ୍ତି, କିନ୍ତୁ ତାଙ୍କ ଦେହ ଟିକେ ଭଲ ନାହିଁ। ଡକ୍ଟର କହିଥିଲେ ଯେ ତାଙ୍କୁ ସକାଳୁ ନ ଗାଧୋଇବା ପାଇଁ, ସେଥିପାଇଁ ମୋ ମମି ଗାଧୋଇ ନଥିଲେ। ମୁଁ ସକାଳୁ ଗାଧୋଇକି ପୂଜା କରିଥିଲି। ପୂଜା ସରିଲା ପରେ ମୁଁ ଟିକେ ଯାଇଥିଲି ଆମର ସରସ୍ୱତୀ ବ୍ୟାଙ୍କକୁ, ଯେଉଁଟାକି ଆମର ସରସଦାରେ ଅଛି ଏସ୍ ବି I bank. ସେଠି ବ୍ୟାଙ୍କରେ ବି ଆଜି ଗୁରୁବାର ବୋଲି ବୋଧହୁଏ ଚିତା ପଡ଼ିଥିଲା। ଦେଖନ୍ତୁ, ଏଠି ମୁରୁଜ ପଡ଼ିଛି, ଚିତା ପଡ଼ିଛି। ଫାଇନାଲି ଆମେମାନେ ଆସିଲୁ। ମୋ ସାଙ୍ଗର ମୋର ଟିକେ କାମ ଥିଲା ବ୍ୟାଙ୍କରେ, ସେଥିପାଇଁ ଆମେମାନେ ମିଶିକି ଆସିଥିଲୁ ବ୍ୟାଙ୍କ। ଦେଖନ୍ତୁ, ସରସଦା ବ୍ୟାଙ୍କଟି ବହୁତ ବଡ଼। ମୁଁ କିନ୍ତୁ ଏତେ ଭିତରକୁ ନେଇନାହିଁ, ବାହାରୁ ଦେଖିଛି। ଆପଣମାନେ ଏଇଠି ଦେଖିଦିଅନ୍ତୁ। ତାପରେ ବ୍ୟାଙ୍କରୁ ଆସିଲା ପରେ ଆମେମାନେ, ମୁଁ ସେଇଠି ବାଟରେ ଗୋଟେ ବ୍ୟାଡ଼ମିଣ୍ଟନ ଆଣିଥିଲି, ତ ଏଇଠି ଆମେ ଖେଳୁଥିଲୁ। ମୋର ଗୋଟେ ଭାଇ ଆଉ ମୁଁ ମିଶିକି ଆଜି ଆମେ ବ୍ୟାଡ଼ମିଣ୍ଟନ ଖେଳୁଥିଲୁ। ତ ଏଇଠି ସମସ୍ତେ ମିଶିକି ଆମେ ଖେଳୁଥିଲୁ। ଏଇଠି ଦେଖନ୍ତୁ, ଆମର ଗୋଟେ ସାନ ଭଉଣୀ ବସିଛି, ସେ କେମିତି ଏଇଠି ଖେନ୍ତେଇ ହେବ। ତ ଏଇଠି ଆମେ ସମସ୍ତେ ମିଶିକି ଖେଳୁଥିଲୁ, ଇଏ ବସିକି ଏଇଠି ଦେଖୁଥିଲା। ଆଉ ଏଇଠି ଆହୁରି ଗୋଟେ ସାନ ଭାଇଟେ ଠିଆ ହେଇଥିଲା, ସେ ବି ବସିକି ଆମର ଏଇଠି ବ୍ୟାଡ଼ମିଣ୍ଟନ ଖେଳ ଦେଖୁଥିଲା। ଜାଣିଥିବେ ତ, ଗାଁ ଗାଉଁଲିରେ ଖେଳିଲେ ଏମିତିରେ ବହୁତ ପିଲାମାନେ ଠିଆ ହେଇକି ଦେଖନ୍ତି, ତାଙ୍କୁ ଖୁସି ଲାଗେ। ଖେଳିବା ଲୋକଠାରୁ ଦେଖିବା ଲୋକଙ୍କୁ ବେଶୀ ଖୁସି ଲାଗେ। ସେଥିପାଇଁ ସେମାନେ ବସିକି ଏଇଠି, ଛୋଟ ଛୋଟ ପିଲା ନା, ସେ ବସିକି ଏଇଠି ଦେଖୁଥିଲେ। ଏଇଠି ବହୁତ ସମୟ ଆମେ ଦୁଇ ଜଣ ବ୍ୟାଡ଼ମିଣ୍ଟନ ଖେଳିଲା ପରେ ତାପରେ ଆମେମାନେ, ମୁଁ ଆସିକି ପୁଣି ଥରେ ଏଇଠି ମାଆଙ୍କ ପାଇଁ ଲକ୍ଷ୍ମୀ ପୁରାଣ ପଢ଼ୁଥିଲି। ତ ଏଇଠି ଲକ୍ଷ୍ମୀ ପୁରାଣ, ଆପଣମାନଙ୍କ ଭିତରୁ କେଉଁମାନେ ଲକ୍ଷ୍ମୀ ପୁରାଣ ପଢ଼ନ୍ତି, ଦୟାକରି ମୋତେ କମେଣ୍ଟରେ ଜଣାଇବେ।